ନାରୀ ଆଜି ଦୁର୍ବଳ ନୁହେଁ, ନାରୀ ଆଜି ହେଉଛି ସବଳ। ତେଣୁ ଏଭଳି ଜଣେ ନାରୀ ଆମ ପାଖରେ ଅଛନ୍ତି। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ବିଭିନ୍ନ କ୍ଷେତ୍ରରେ ସେ ବିଭିନ୍ନ ବାହାରେ ରାଜ୍ୟରେ ରହି ମଧ୍ୟ ଦେଶ ବିଦେଶରେ ସହିତ ରାଜ୍ୟ ବାହାରେ ଓଡ଼ିଶାକୁ ଆଣିଛନ୍ତି ଗର୍ବ ଗୌରବ ଏବଂ ଅନେକ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ଏବଂ ସେ ନାରୀ ଜାତି ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ନାରୀ ଆଜି ଦୁର୍ବଳ ନୁହେଁ, ଆମେ କହିପାରିବା। ସେଇଭଳି ଆମ ଯେଉଁ ପାଖରେ ଜଣେ ନାରୀ ଅଛନ୍ତି, ଗାୟତ୍ରୀ ମହାନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ଏ ସଫଳତା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କର କ'ଣ ମେସେଜ ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ଏ କଳିଙ୍ଗ ଟିଭିକି ସ୍ୱାଗତ। ପ୍ରଥମେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆପଣ କ'ଣ କହିବେ, କ'ଣ ମେସେଜ ଦେବେ? ନମସ୍କାର। ମୋର ସବୁବେଳେ ହିଁ ଗୋଟିଏ ହିଁ ମେସେଜ ଆଜି ମୁଁ ଆଜି କହିବି ଯେ ଆମେମାନେ ନାରୀ ହେଇକିରି ଯେତେ ସ୍କୋପ୍ ଆଉ ଅପରଚ୍ୟୁନିଟି ଆମକୁ ମିଳୁଛି, ଇଭେନ୍ ଛୋଟ ଜାଗାରେ ରୁହନ୍ତୁ, ବଡ଼ ଜାଗାରେ ରୁହନ୍ତୁ, 10-15 ବର୍ଷ ତଳେ ଏମିତି ନଥିଲା। ଆଜି ଯେଉଁ ଭଳିଆ ସୁଯୋଗ ମିଳୁଛି, ଆମେ ସୁଯୋଗକୁ ହରାଇବା କଥା ନୁହେଁ। ଯେଉଁ ପ୍ରକାର ଯେଭଳି ସୁଯୋଗ ମିଳୁଛି, ତାକୁ ଯେତେ ଶୀଘ୍ର ତାକୁ ଯଦି ଆମ ତାକୁ ୟୁଜ୍ କରିକି ନିଜର କିଛି ଉନ୍ନତି କରିବା, ସେଇଟା ଆମରି ପାଇଁ ହିଁ ଭଲ ହେବ। ଯେ ମାନେ ଭଗବାନ ଏଇଭଳିଆ ଗଢ଼ିଛନ୍ତି ନାରୀ ଯେ ସେ 10ଟା କାମ ଗୋଟିଏ ଟାଇମ୍ରେ କରିପାରିବେ ଆଉ 10ଟା କାମ ବି ସେ ଭଲରେ କରିପାରନ୍ତି। ଯଦି ଆମେ ଏତେ ହିଁ ଭଲ ମଲ୍ଟିଟାସ୍କର, ତାହେଲେ ଆମେ କାହିଁକି ସେଇ ନେଚରଟା ଆମର ଆହୁରି ବାହାରକୁ ନ ଡେଭଲପ୍ କରିବା? ଧର ଘର ସମ୍ଭାଳିଲେ, ଚାକିରି କଲେ, ଛୁଆ ସମ୍ଭାଳିଲେ, ପାଠ ପଢ଼େଇଲେ କି ଅନ୍ୟ ସବୁ ବୁଝିଲେ, ସେଇଭଳିଆ ନିଜର ଉନ୍ନତି କରିବା ପାଇଁ ଆମେ ଆହୁରି ବହୁତ କିଛି ସାହାଯ୍ୟ ନେଇ ନିଜର ବି ବହୁତ କିଛି ଡେଭଲପମେଣ୍ଟ କରିପାରିବା। ନିଶ୍ଚିତ ଭାବରେ। ଆଉ ଗୋଟେ ପ୍ରଶ୍ନ ରହିବ, ଆଜି ବି ନାରୀ ରାସ୍ତାରେ ଯିବା ପାଇଁ ଭୟ କରୁଛି। ଆପଣ ନିର୍ଭୟା କେସ୍କୁ ଲକ୍ଷ୍ୟ କରନ୍ତୁ, ଜାଇଫୁଲ, ଓଡ଼ିଶାରେ ଜାଇଫୁଲ କଥା କୁହନ୍ତୁ ବା କୁନି ଝିଅ ପରି କଥା କୁହନ୍ତୁ। ଆମେ କହିବା ଯଦି ଆପଣ ଜଣେ ଫିଟନେସ୍ ହିସାବରେ ମଧ୍ୟ ବେଶ ସୁନାମ ଅର୍ଜନ କରିଛନ୍ତି, ପ୍ରଥମେ ନାରୀମାନଙ୍କୁ କ'ଣ ସଚେତନ କରିବା ଦରକାର ବା କ'ଣ ହେବା ଦରକାର ଦେଶରେ, ଯେଉଁଥିପାଇଁ ନାରୀ ଆହୁରି ରାସ୍ତାରେ ଚାଲିବା ପାଇଁ ସେ ସାହସ ବାନ୍ଧିପାରିବ? ମୋର ଗୋଟିଏ ଜିନିଷ କହିବା ଦରକାର ଯେ ଯେହେତୁ ଆମେ ନିଜକୁ କେବେ ଭାବିବାନି ଯେ ଆମେ କାହାଠୁ କମ୍, କାହାଠୁ ମାନେ ନୁହେଁ ଯେ ଖାଲି ମାନେ ପୁରୁଷଙ୍କଠୁ, ଆମେ ଭାବିବାନି ଯେ ଯେକୌଣସି ଜିନିଷ ଆମକୁ ଚ୍ୟାଲେଞ୍ଜ ଦେଉଛି। ଧର ଆପଣ କାଲିକୁ କେଉଁଠି ବି ଗଲେ, ଆପଣ ଯଦି କିଏ ଆଟାକ୍ କଲା, ଆମେ ସବୁବେଳେ ପ୍ରିପେୟାର ଥିବା ଯେ ଆମେ କାଉଣ୍ଟର ଆଟାକ୍ କରିବା। ଆମକୁ କେବେ ବି ଭାବିବାନି ଯେ ଆମକୁ ସୋସାଇଟି କ'ଣ ଭାବିବ କି ଦୁନିଆ ଲୋକ କ'ଣ ଭାବିବେ। ନା, ନିଜର ସୁରକ୍ଷାଟା ହେଉଛି ନିଜ ହାତରେ। ଆଜି ଯଦି ବହୁତ କିଛି କେସ୍ ହେଇଯାଇଛି, ଯେଉଁ ଜାଗାରେ ବେଶୀ ଲୋକ ଅଛନ୍ତି, ନାରୀ ଏକଲା, ତ ଖାଲି ଡିଫରେନ୍ସଟା ହେଉଛି ସେ ସେଠି କ୍ୱାଣ୍ଟିଟି ଭାବରେ ହିସାବରେ ଲୋକ ବି ଅଧିକା ଥିଲେ। ନାରୀ ଆଉ ପୁରୁଷ ଭିତରେ କିଛି ନାହିଁ ଶକ୍ତିର ମାନେ ମୂଲ୍ୟ, ମାନେ ସମସ୍ତେ ହିଁ ମାନେ ଶକ୍ତିଶାଳ। ସେଇ ସମ୍ପର୍କରେ ଆପଣ ସଫଳତା ସମ୍ପର୍କରେ କ'ଣ ସଂକ୍ଷେପରେ କ'ଣ କହିବେ ବିଭିନ୍ନ କ୍ଷେତ୍ରରେ? ମୁଁ ଯେବେ ବି କିଛି ଆରମ୍ଭ କରିଛି, କେବେ ଭାବିନି ଯେ ମୁଁ ସଫଳ ହେବି। ମୋର ନିଜର ଖାଲି ଇଣ୍ଟରେଷ୍ଟ ଯୋଗୁଁ ଆଉ ଯେହେତୁ ମୋ ନେଚର ଅଛି ଯେ ମୁଁ ଯାହା ବି ଆସୁଛି ଅପରଚ୍ୟୁନିଟି, ତାକୁ ମୁଁ କିଛି ଟ୍ରାଏ କରେ, କିଛିଟା କ୍ୟାଲକୁଲେଟିଭ୍ ରିସ୍କ ନିଏ, କିଛିଟା ନୂଆ ଶିଖେ। ଶିଖିବା ଆଉ ଶିଖି ଆଉ କରିକିରି ସେଇଥିରେ ମୋ ସଫଳତା ମାନେ ହାସଲ ହେଇଛି। ତ ଗୋଟେ ଜିନିଷ ମୁଁ ନିଜକୁ ସବୁବେଳେ ଭାବେ ଯେ ଯେହେତୁ ମୁଁ ଗୋଟେ 12 ବର୍ଷ ବ୍ୟାଙ୍କରେ ଚାକିରି କରିଥିଲି କିମ୍ବା ଯେହେତୁ ମୋର ଅବିକା ଟାଇମ୍ ଏତେ ଅଛି, ଆମେ ତ ଥରେ ହିଁ ଜନ୍ମ ହେବୁ, ଥରେ ହିଁ ଆମର ଏଇ ଜୀବନଟି ଆସିବ ନା କି ଆମେ ଜାଣିନେ ତାପରେ ଆମେ ଜନ୍ମ ହେବା କି ଆମକୁ କେତେ ଟାଇମ୍ ମିଳିବ ନ ମିଳିବ। ଯେତିକି ଟାଇମ୍ ଅଛି, ତାକୁ ଆମେ ଭଲ ଭାବରେ ମାନେ ୟୁଟିଲାଇଜ୍ କରିବା। ମୋର ସେଇଟା ହିଁ ଏମ୍ ସବୁଦିନ। ଆଉ ମୁଁ ସେଇଥିପାଇଁ ଯେତେବେଳେ ଫ୍ରି କିଛି ଟାଇମ୍ ଥାଏ, ମୁଁ କିଛି ନୂଆ କରେ। ଏଇଟା ହେଉଛି ମୋର ଫର୍ଷ୍ଟ ଡେବ୍ୟୁ ସର୍ଟ ଫିଲ୍ମ, 9 ମିନିଟ୍ର, ଯେଉଁଟାକି କିଛି ଡାଇଲଗ୍ସ ନାହିଁ, ଟୋଟାଲି ସେଟା ଏକ୍ସପ୍ରେସନ୍ ଉପରେ। ଆଉ ମାନେ ଯେତିକି ଜଣ ଜାଣିଥିବେ, ଆକ୍ଟିଂ ହେଉଛି ସବୁଠୁ ଚ୍ୟାଲେଞ୍ଜିଂ ଥିଙ୍ଗ। ଆପଣ ପାହାଡ଼ ଚଢ଼ି ପାରିବେ, କିନ୍ତୁ ଆକ୍ଟିଂଟା ଏତେ ସହଜ ନୁହେଁ। That two without ଡାଇଲଗ୍ସ ଆହୁରି ବେଶୀ ଚ୍ୟାଲେଞ୍ଜିଂ, କାହିଁକିନା ଆପଣଙ୍କୁ ଟୋଟାଲି ଏକ୍ସପ୍ରେସନ୍ ଉପରେ ଆପଣ କନଭେ କରିବେ ମେସେଜ୍। ଆପଣ ଯିଏ ଦେଖିବ, ସେ ଜାଣିବ ଯେ ଆପଣ ଏକ୍ସପ୍ରେସନ୍। ସେ ମେସେଜ୍ ଏଇଆ ଥିଲା ଯେ ଆମର କୋଭିଡ଼ରେ ବହୁତ ଲୋକ କ'ଣ ନା ଘରେ ଏକଲା ହେଇଗଲେ, ତାଙ୍କୁ ଏକଲା ଲୋନଲିନେସ୍ ଖାଇଲା। ବହୁତ ଆପଣ ଇନସିଡେଣ୍ଟ ବି ଦେଖୁଥିବେ ଯେ ବହୁତ ଲୋକ ସୁଇସାଇଡ଼୍ କରୁଛନ୍ତି। ମୋ କହିବା କଥା, ଆମର ସେଇଟା ଗୋଟେ ଚିନ୍ତାଧାରା। ଆମେ ଯଦି ଘରଟା ଖୋଲି, କବାଟଟା ଖୋଲି ଦେଇକି ବାହାରକୁ ଅନେଇବା, ତାହେଲେ ବହୁତ ଲୋକ ଅଛନ୍ତି। ତ ସେଇଟା ହେଉଛି ଯେ ସବୁବେଳେ ଫିଲ୍ମର ନାଁ ଥିଲା ନେକ୍ସଟ ଡୋର୍। ନେକ୍ସଟ ଡୋର୍ ମାନେ ସବୁବେଳେ ଗୋଟେ ଆପଣଙ୍କ ଲାଇଫରେ ନେକ୍ସଟ ଡୋର୍ ଅଛି। ଆପଣଙ୍କୁ ଡୋର୍ ଖୋଲିକି ଦେଖିବାର ଅଛି ଯେ ଆପଣ ନେକ୍ସଟ ଡୋର୍ କିଏ ଅଛନ୍ତି। ଲୋକ ଅଛନ୍ତି, ଆପଣଙ୍କୁ ସାହାଯ୍ୟ କରିବେ। ଲୋକ ଅଛନ୍ତି, ଆପଣଙ୍କୁ ଇଏ କରିବେ। ନିଜର ମାନେ ନିଜର ଯେଉଁ ଚିନ୍ତା ଆଉ ନିଜର ଯେଉଁ ଦୁନିଆଟା ରଖିଛନ୍ତି ଯେ ଏତିକି ଲୋକ, ଏତିକି ଜଣ ଯଦି ମୋତେ ସାହାଯ୍ୟ କରୁନାହାନ୍ତି, ତାହେଲେ ମୋର ସବୁ ସରିଗଲା, ସେଇଟା ଭୁଲ। ଆମର ଏତେ କଷ୍ଟରେ ଗୋଟେ ଜୀବନ ମିଳିଛି, ବାପା ମା ଆମକୁ ଦେଇଛନ୍ତି, ତାକୁ କେବେ ବି ଆମେ ଶେଷ କରିଦେବା କଥା ନୁହେଁ ଗୋଟେ ଛୋଟ ଜିନିଷ କିମ୍ବା ଯେକୌଣସି ଜିନିଷକୁ ଭାବିକି, ଚିନ୍ତା କରିକି ଆଉ ମନ ଦୁଃଖ କରିକି। ମୋର ମେସେଜ୍ ଏଇଆ ଥିଲା। ନିଶ୍ଚିତ ଭାବରେ ଶେଷ ପ୍ରଶ୍ନ ରହିବ। ଶେଷରେ ବିଶ୍ୱ ମହିଳା ଦିବସ ଅବସରରେ ଯେଉଁ ମହିଳାମାନେ ରହିଲେ, ସେମାନଙ୍କ ପାଇଁ କ'ଣ ମେସେଜ ରହିବ? ମହିଳା ହେଉଛନ୍ତି ଜନ୍ମରୁ ହିଁ ସଶକ୍ତ। ତ ମହିଳାମାନଙ୍କୁ କିଛି କରିବା ଦରକାର ନାହିଁ। ମହିଳାମାନଙ୍କୁ ନିଜେ, ମହିଳାମାନେ ନିଜେ ନିଜକୁ ମାନେ ଟ୍ରାଏ କରିବେ ଯେ ଆମେ ଆହୁରି କେମିତି ନିଜକୁ ମାନେ ଡେଭଲପ୍ କରିବୁ। ପ୍ଲସ୍ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ସ୍ପେଶିଆଲି ଆମ ପ୍ୟାରେଣ୍ଟସ୍ ମାନେ, ଆମେ ମୂଳରୁ ହିଁ ଝିଅମାନଙ୍କୁ କହିବା, ଯେକୌଣସି ଜିନିଷରେ ସେମାନେ ଆଗଉଛନ୍ତି, ଯେକୌଣସି ଭଲ ଜିନିଷରେ ତାଙ୍କୁ କେବେ ବି ଅଟକେଇବେନି। ତାଙ୍କୁ ମାନେ ତାଙ୍କୁ ବହୁତ ସପୋର୍ଟ ଆଉ ସାହସ ଦେବେ, ଯାହାକି ସେମାନେ ଆଗକୁ ବହୁତ ବଢ଼ିବେ। ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଯାହା ଯେଉଁ ତାଙ୍କ ସଫଳତା ସମ୍ପର୍କରେ ଆମେ ଶୁଣିଲେ ଏବଂ ଦର୍ଶକମାନଙ୍କୁ ସେ ମଧ୍ୟ ତାଙ୍କ ସଫଳତା ସମ୍ପର୍କରେ କହିଲେ, ନାରୀମାନଙ୍କୁ ମଧ୍ୟ ଉତ୍ସାହିତ କଲେ ତାଙ୍କର ମେସେଜ ମାଧ୍ୟମରେ। ଆମେ କହିପାରିବା କିନ୍ତୁ ଗୋଟେ କଥା, ଯଦି ନାରୀ ଶକ୍ତି ଜାଗ୍ରତ ହୁଏ, ନାରୀ ପାଖରେ ହିଁ ନାରୀ ଶକ୍ତିର ଜାଗ୍ରତଟା ଅଛି, ଯାହା ତାଙ୍କ କହିବା ଅନୁସାରେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।